ଇସ୍ଲାମୀ ଧର୍ମାନ୍ତୀକରଣ ରାକେଟ୍ର ମୁଖ୍ୟ ମୌଲାନା ଉମର ଗୌତମର ପୁଅକୁ ଗିରଫ କଲା ଯୋଗୀଙ୍କ ଏଟିଏସ୍। ନିଜ ବାପାର ରାସ୍ତାରେ ଚାଲୁଥିଲା ପୁଅ ଅବଦୁଲ୍ଲା। ଅବଦୁଲ୍ଲାର ବ୍ୟାଙ୍କ ଖାତାରୁ ମିଳିଲା 75 ଲକ୍ଷ ଟଙ୍କା। ଇସ୍ଲାମରେ ମତାନ୍ତରଣ ପାଇଁ ସେ ମଧ୍ୟ କରୁଥିଲା ଫଣ୍ଡିଂ। ଇସ୍ଲାମୀ ମତାନ୍ତରଣ ଦେଶର ସବୁଠାରୁ ବଡ଼ ରାକେଟ୍ ମାମଲାରେ ଦିନକୁ ଦିନ ନୂଆ ନୂଆ ଖୁଲାସା ହେଉଛି। ଏହି ମାମଲାର ମୁଖ୍ୟ ବୋଲି କୁହାଯାଉଥିବା ମୌଲାନା ଉମର ଗୌତମର ପୁଅକୁ ୟୁପିର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଗିରଫ କରିଛି। ମତାନ୍ତରିତ ହୋଇ ଇସ୍ଲାମ ଗ୍ରହଣ କରୁଥିବା ଲୋକମାନଙ୍କୁ ସେ ଫଣ୍ଡିଂ କରୁଥିଲା। ସେହିପରି ସେ ତାର ବାପାର ଅଲ୍ ଫାରୁକି ମସଜିଦ୍, ମଦ୍ରାସା ଓ ଇସ୍ଲାମିକ ଦାବା ସେଣ୍ଟରର କାମ ମଧ୍ୟ ବୁଝୁଥିଲା। ଏଟିଏସ୍ ଟିମ୍ ତାକୁ ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରରୁ ଗିରଫ କରିଛି। ସେ ମୌଲାନା ଉମରର ଧର୍ମାନ୍ତୀକରଣ ରାକେଟ୍ ସହ ସିଧାସିଧା ଜଡ଼ିତ ଥିଲା। ଏଟିଏସ୍ ତାଙ୍କର ବ୍ୟାଙ୍କ ଖାତା ଯାଞ୍ଚ ବେଳେ ତାର ବ୍ୟାଙ୍କ ଖାତାରେ 75 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ବିଶେଷ କଥା ହେଲା ଯେ ଏଥିରୁ 70 ଲକ୍ଷ ଟଙ୍କା ତାକୁ ବିଦେଶରୁ ମିଳିଥିବା ଜଣାପଡ଼ିଛି। ଯାଞ୍ଚ ଏଜେନ୍ସି ଏବେ ଧର୍ମାନ୍ତରିତ ହୋଇଥିବା ଲୋକମାନେ ଏହି ରାକେଟ୍ରେ ସାମିଲ ଅଛନ୍ତି ନା ନାହିଁ ସେ ବିଷୟରେ ଯାଞ୍ଚ ଆରମ୍ଭ କରିଛି। ଗତ କିଛିଦିନ ତଳେ ୟୁପି ଏଟିଏସ୍ କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ କହିଥିଲା ଯେ ବର୍ତ୍ତମାନ ସୁଦ୍ଧା ଏହି ରାକେଟ୍କୁ ପାଖାପାଖି 57 କୋଟି ଟଙ୍କାର ବିଦେଶୀ ଫଣ୍ଡିଂ ଆସିଥିବା ନେଇ ପ୍ରମାଣ ମିଳିଛି। ଏହି ଫଣ୍ଡିଂର ମାତ୍ରା ଆହୁରି ଅଧିକ ଥାଇପାରେ, ଯାହାକୁ ନେଇ ସେମାନଙ୍କର ଯାଞ୍ଚ ଜାରି ରହିଛି। ବିଦେଶରେ ଏହିସବୁ ଅର୍ଥ ହାୱାଲା ଓ ଅନ୍ୟ ଉପାୟରେ ହୋଇଥିବା ଏଟିଏସ୍ ପକ୍ଷରୁ ପ୍ରକାଶ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୌଲାନା ଉମର ସହିତ ଏହି ରାକେଟ୍ରେ ସମ୍ପୃକ୍ତ ଥିବା 17 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ମୌଲାନା ସିଦ୍ଦିକ୍ ଠାରୁ ଆରମ୍ଭ କରି ଅନ୍ୟମାନେ ସାମିଲ ଅଛନ୍ତି। ଏହି ରାକେଟ୍ର ଲୋକମାନେ ମୁକବଧିର ଶିଶୁମାନଙ୍କୁ ମଧ୍ୟ ଛାଡ଼ୁନଥିଲେ। ମୁକବଧିର ଶିଶୁମାନଙ୍କୁ ମଧ୍ୟ ସେମାନେ ଇସ୍ଲାମରେ ମତାନ୍ତରଣ କରୁଥିଲେ। ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ଗୁଜରାତ ଓ ଦିଲ୍ଲୀ ଯାଏଁ ଏହି ରାକେଟ୍ର ଜାଲ ଲମ୍ବିଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ମାମଲାରେ ସର୍ବପ୍ରଥମେ ମୌଲାନା ଉମର ଗୌତମ ଓ ଜାହାଙ୍ଗୀର ଆଲାମଙ୍କୁ ଗିରଫ କରାଯାଇଥିଲା। ମୌଲାନା ଉମର ଗୌତମ ପୂର୍ବରୁ ହିନ୍ଦୁ ଥିଲା ଓ ତାର ନାମ ଶ୍ୟାମ ପ୍ରତାପ ସିଂ ଥିଲା। ମୌଲାନା ଉମର ଓ ଜାହାଙ୍ଗୀର ଆଲମ ଏବେ ଯାଏଁ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମୁସଲମାନ କରାଇସାରିଥିବା ନେଇ ସ୍ୱୀକାର କରିସାରିଛନ୍ତି। ମହିଳା, ପିଲା ଓ ମୁକବଧିର ପିଲାମାନେ ଏମାନଙ୍କର ସଫ୍ଟ ଟାର୍ଗେଟ୍ରେ ଥିଲେ ବୋଲି ସେମାନେ ସ୍ୱୀକାର କରିସାରିଛନ୍ତି। ଡକ୍ଟର ସମନ୍ୱନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।